भल लगे नहीं दे छुआंकर दुटा बल आन घर को खाया पड़े आसला कौन सुना आसी खाया को हाँ पार्सल रही ना मो विक्र मोर खाया आंटी से घर खाऊ ना यहाँ 5टा हो गला ये मार्केट भी खोला हो गला दिन मन तो मार्केट खोला रोज देखिपे कुआड़े कुआड़े सब ऑर्डर कर भिड़ ये चली गए तू पलि आसता पश्चिम गेट पे आइए शूट स्टैंड नंबर 4 हाँ मीठी बस समुद्र आलम सैला मीठी बस समुद्र हवा खाऊ हवा गुड़ा पचर झाऊ पवन
ଆଣିଛି ସମୁଦ୍ର ପାଖରୁ ଦେଖନ୍ତୁ। ଏଇଟା ଧୂପ ଦେବା ପାଇଁ ଧୂପଦାନୀ, ଏଇଟା ଦେଖିପାରୁଥିବେ नाइस ଧୂପଦାନୀ ଏଇଟା। प्रिटी ଏଇଟା ନେଲା 50 ଟଙ୍କା, 50 ଦୀପଟା ନେଲା 20 ଟଙ୍କା। इप्पो अंचु ଟାଣ ଭଳିଆ ଦୀପ। एटा ହୁଁ। वाओ ଭଲ ଲାଗିଲା ନେଇ ଦେର। वाओ ଛୁଆଙ୍କର ଦୁଇଟା ବଲ୍ ଆଣିଛି, ही ପୁଅର ଗୋଟେ ଆଣ୍ଟି ପୁଅର ଗୋଟେ। ଆଉ ଇଏର କ'ଣ ଅଛି ଆଉ। वह है लड़की सबसे पसंदीदा चीज ତୁ ଭାବି ପାରୁଥିଲୁ ଆମେ ସବୁ ନେଇକି ଆସିମୁ ବୋଲି। बिल्कुल नहीं ହେଁ नहीं। ଜଗା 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 ଫଟୋରେ କାନ ଫୁଲ। ଆଉ ଆଉ ଗୋଟେ କାନରେ ଦେଖା, ଏଇଟା କ୍ଲଚର। ଆଉ ଗୋଟେ କାନରେ ये ଦେଖା, सबसे सुंदर वाली ଏଇଟା ମୁଁ ଆଣିଛି ମୋ ଇଚ୍ଛାରେ, ତାକୁ ବହୁତ ଖୁସି ଲାଗିଲା ଆଉ। ଆଉ ଗୋଟେ କ୍ଲଚର ଦେଖୁନୁ I ରିତୁ like ଭାଇ, to wear it. वाओ କେମିତିଆ ଲାଗୁଛି ଏଇ କାନରଟା କହିବେ କମେଣ୍ଟ ମାଧ୍ୟମରେ। ତାର ତ ସବୁବେଳେ ଲମ୍ବା ଲମ୍ବା ପସନ୍ଦ, ସେଇଥିପାଇଁ ମୁଁ ଲମ୍ବା ଲମ୍ବା ନେଇ ଆସିଛି ଏଇଟା। ଆଉ ଗୋଟେ କ୍ଲଚର, ଏଇଟା ସାନ ଝିଅର। ଆଉ କ'ଣ ଆଣିଛି ଦେଖେଇନି, ଆଉ ସବୁ ବ୍ୟାଗ୍ରେ ଅଛି, ମୁଁ ପରେ ଦେଖେଇବି ଆଉ। ଭୋଗ ଆସିଛି ଆମର, ମୋ ଭଉଣୀର 2 କିଲୋ ସେ ଘରକୁ ନେବ, ଆମର କିଲୋ। ଆଉ ସବୁ କ'ଣ ଆସିଛି ବ୍ୟାଗ୍ରୁ କାଢ଼ିକି ଦେଖାଉଛି। ଏଠି ସବୁ କ'ଣ ଅଛି ଶୁଖିଲା ଭୋଗ ସବୁ କାଢ଼ିକି ଧରି। ଏଇଟା ତ ଝିଆରୀ ପାଇଁ ଖେଳନା, ଆମର ତା ଦିଅରର ଝିଅ ପାଇଁ। ଆଉ କ'ଣ ଏଇ ତ ଏଥିରେ ସବୁ ଜିନିଷ ଅଛି, କାଢ଼ିକି ଦେଖେଇବି ତ ଆଉ। ଆଉ ଏଇଟା ବାଲ୍ୟ ଭୋଗ, ଆଉ ଏ 2ଟା ପର୍ସ, ଛୋଟ ଛୋଟ ପର୍ସ, ଆଉ ଏ ଛୁଆଙ୍କର ଆଉ। ଦେଖିପାରୁଥିବେ ଏ 40 ଟଙ୍କା ଲେଖାଏଁ ପର୍ସ। ଦେଖନ୍ତୁ ମୋ ଭଉଣୀ ଆଣିଛି ନେବା ପାଇଁ ସିନ୍ଦୁର, ତଳେ ରଖ, ସିନ୍ଦୁର, ମାଳି, ଚାବି ରିଙ୍ଗ। ଏଇଟା ତା ଝିଅ ପାଇଁ ମୁଁ ଦେଇଛି ଏ ବ୍ରେସଲେଟ୍ଟା। ଏମିତି ଆଉ କ'ଣ, ଆଉ ଇଏ ବି ତା ଭଉଣୀର ନା ଯାଆର ଭଉଣୀ ପାଇଁ ବ୍ରେସଲେଟ୍ ନେଇଛି ହାତରେ। ଆଉ ଏଥିରେ ଚୁଡ଼ି ତା ଯାଆ ପାଇଁ। ଏଇଟା ମୋ ଭାଇ ପାଇଁ ମୁଁ ଦେଇଛି, ମୋ ଭାଇ ପାଇଁ ଯେଉଁ କଳାରେ ଲାଗିଛି ପେଥି। ଆଉ ଏ ମାଳି ନେଇଛି ଭୋଗରେ ସବୁ କାହାକୁ ଦେବ ବୋଲି। ଆଉ ଏଇଟା ଚୁଡ଼ି, ଆଉ ଇଏ ବି ମାଳି, ଇଏଟା ତା ପୁଅ ପାଇଁ ଏ ବଳା। ଆଉ ଏ ମାଳି ବି ସବୁ ନେଇଛି ସମସ୍ତଙ୍କ ପାଇଁ। ଆଉ ଏଇଟା ତା ପାଇଁ ଏ ଚୁଡ଼ି ଆଣିଛି। ଦେଖିପାରୁଛି ସେ କେମିତି ଲାଗୁଛି କମେଣ୍ଟରେ କହିବେ ଆଉ। ଆମର ତ ଦେଖିଥିବେ ଆଣିଛି ଆଉ। ଖୋଲୁନୁ, ଏଟା ସାନର ଆଣିଛି ଏଇ 3ଟା, ଯାହାକୁ ଯେଉଁଟା ପସନ୍ଦ ହେବ ପିନ୍ଧିବେ। ମୋର ଗୋଟେ ବି ଆଣିଛି ବ୍ରେସଲେଟ୍ରେ ଲେଖା, ଏଇଟା ତା ବାବାଙ୍କ ପାଇଁ ଏଇଟା ଆଣିଛି ହାତରେ ପକାଇବା ପାଇଁ। ମୋ ଭାଇ ପାଇଁ ଗୋଟେ, ତା ବାବା ପାଇଁ ଗୋଟେ ଆଣିଛି। ଏଇଟା ଆଣିଛି, ଲେଖା ହେଇଛି କ'ଣ ଲଭ୍। ଦେଖିପାରୁଥିବେ ଏଇ 3ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। କଲର୍ କେମିତି ଲାଗୁଛି, କଲର୍ କମ୍ୟୁନିକେସନ୍ଟା କେମିତି ହେଇଛି ଟିକେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଇଏ ତ ଚାବି ରିଙ୍ଗ ସବୁ, ଚାବି ରିଙ୍ଗ ଦେଖୁଛୁ। ଆମର ଗାଡ଼ିରେ 3ଟା ଗାଡ଼ିରେ ଖାଲି ଆଣିଛି, 3ଟା ଆଣିଥିଲି, ମୁଁ 4ଟା ଆଣିଥାନ୍ତି। ଆଉ ଦେଖନ୍ତୁ ଚକ୍ର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆଉ ଏଇଟା ଆଉ ମୋ ପୁଅ ତ ଯାହା କରୁଛି ସବୁ ଆଉ କ'ଣ। ଆଉ ଦିଦିର ତ କାନରେ ଏଇ ତ ସବୁ ଦେଖେଇଥିଲି ଆଉ। ଧୀରେ ଧୀରେ କାଟ। ଏତିକି ଜିନିଷ ଆଉ ତ ବଲ୍ ଦେଖିଥିଲେ ଆଉ ଜଳିବେ ହିଁ। ଆଉ ଏଇ ତ ଦୀପ ସବୁ କାଢ଼େ।